ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି କାଲି ଦୀପାବଳି ଯାଇଛି ଏବଂ ଆଜି କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, କାରଣ ବିଛା ରାଶିରେ ପ୍ରବେଶ କରିବେ ସୂର୍ଯ୍ୟଦେବ। ତେଣୁ ଏହି ରାଶି ଉପରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ଅଛି ଏବଂ ଆପଣଙ୍କୁ ଭାଗ୍ୟରେ ବହୁତ କିଛି ସାଥ ଦେବା ପାଇଁ ଯାଉଛି ବା ଭାଗ୍ୟ ସାଥ ଦେବ। କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ସାଥ ଦେବ ଏବଂ ଏମାନଙ୍କର ବେନିଫିଟ୍ ନିଶ୍ଚିତ ହେବ, ଏମାନଙ୍କର ଭାଗ୍ୟ ମଧ୍ୟ ବହୁତ କିଛି ଚେଞ୍ଜ ହେବାର ଯାଉଛି। କ'ଣ କ'ଣ ରାଶି ଆପଣମାନଙ୍କ ରାଶି ନାହିଁ ତ ଏଥିରେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଯେ ଆଜିଠାରୁ ମଧ୍ୟ ଏମାନଙ୍କ ରାଶିମାନଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରଥମ ରାଶି ଧନୁ ରାଶି, ଏହି ରାଶିରେ ବ୍ୟକ୍ତି ଉପରେ ବୃହସ୍ପତିଙ୍କର ଶୁଭ ଫଳାଫଳ ପ୍ରଦାନ କରିବେ ଏବଂ ଆପଣମାନେ ଯେମିତି ଜାଣନ୍ତି ଧନୁ ରାଶିର ବ୍ୟକ୍ତି ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଯଦି ବୃହସ୍ପତି ହିଁ ଭଲ ଫଳ ପ୍ରଦାନ କରିବେ ତାହେଲେ ସବୁ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଆଗ୍ରହ ବଢ଼ିବ, ତା ସହିତ ମନ ମଧ୍ୟ ଆପଣଙ୍କର ବହୁତ ଖୁସି ରହିବ। ଏ ରାଶିର ବ୍ୟକ୍ତିମାନଙ୍କର ଆୟ ମଧ୍ୟ ବୃଦ୍ଧି ହେଇପାରେ, ବିଭିନ୍ନ ସ୍ତରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଧନ ଅଭାବ ମଧ୍ୟ ହେବ ନାହିଁ, ଧନ ଅଭାବ ଦୂର ହୋଇଯିବ ଏବଂ ବିଭିନ୍ନ ସ୍ତରରୁ ଏବେ ଧନ ଆସିବା ଆରମ୍ଭ ହେବ ଏବଂ ଧନ ମଧ୍ୟ ପ୍ରାପ୍ତି ହେବାର ସୁଯୋଗ ଦେଖାଯାଉଛି ଏବଂ ଧନୁରାଶି ବ୍ୟକ୍ତିମାନଙ୍କର ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଆଜିଠୁ ଆରମ୍ଭ ହେବ। ଦ୍ୱିତୀୟ ରାଶି କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉଦ୍ୟମ ସଫଳ ହେବେ, ଖର୍ଚ୍ଚ ବଢ଼ିବ ଯଦିଓ ଏହା ଆପଣ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ନାହିଁ ଏବଂ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି ହେବାର ସଙ୍କେତ ଦେଖାଯାଉଛି। ଆପଣ ସବୁ କ୍ଷେତ୍ରରେ ଉଦ୍ୟମ ଯେଉଁ କରୁଛନ୍ତି, ମେହନତ କରୁଛନ୍ତି, ଏବେ ଟିକେ ଅଧିକା କରିବା ଆରମ୍ଭ କରନ୍ତୁ, ନିଶ୍ଚିତ ସଫଳ ହେବେ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ଲାଭ କରିବେ ଏବଂ ଖର୍ଚ୍ଚାନ୍ତ ଟିକେ ହେଇପାରନ୍ତି, ଖର୍ଚ୍ଚ ବଢ଼ିପାରେ, ତେଣୁ ଖର୍ଚ୍ଚକୁ ମଧ୍ୟ ଟିକେ ନିୟନ୍ତ୍ରଣ କରନ୍ତୁ ବା ମାପିଚୁପି ଖର୍ଚ୍ଚ କରନ୍ତୁ, ହେଲେ ଏତେ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ, କାରଣ ଯେହେତୁ ଧନ ଆପଣଙ୍କ ପାଖରେ ସଞ୍ଚିତ ଅଛି ବା ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଥିପାଇଁ ମଧ୍ୟ ଖର୍ଚ୍ଚ ହେଲେ ବି ମଧ୍ୟ ଆପଣଙ୍କୁ ମଧ୍ୟ ଜଣା ପଡ଼ିବ ନାହିଁ ଏବଂ ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ ବା ଆପଣଙ୍କୁ ସବୁବେଳେ ଡରଉଥିଲେ ବା କ୍ଷତି କରୁଥିଲେ ସେ ଶତ୍ରୁମାନେ ଏବେ ବିନାଶ ହେବେ, ଶତ୍ରୁ ଉପରେ ବିଜୟ ଆପଣଙ୍କର ପ୍ରାପ୍ତ ହେବ ଏବଂ ବିଜୟ ସଙ୍କେତ ମଧ୍ୟ ଦେଖାଯାଉଛି, ଆପଣ ହିଁ ବିଜୟ ଲାଭ କରିବେ। ତୃତୀୟ ରାଶି ମୀନ ରାଶି, ନଭେମ୍ବର 9 ରୁ ନଭେମ୍ବର 15 ମଧ୍ୟରେ ଜୀବନସାଥୀ କାରଣରୁ ଆପଣଙ୍କର ଭାଗ୍ୟୋଦୟ ହୋଇପାରେ, ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ମଧ୍ୟ ଆପଣ ପାଇଁ ଇଏ ଶୁଭନ ସୁଯୋଗ ଏବଂ ଏବେ ମଧ୍ୟ ଆପଣଙ୍କର ପାଇଁ ସମୟ ମଧ୍ୟ ଆଜିଠୁ ବହୁତ ଭଲ ରହିବ ଏବଂ ଏହି କାରଣରୁ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ହେବ, ପତ୍ନୀଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ବହୁତ କିଛି କାମ ହେବ, ଯଦି ପାରୁଛନ୍ତି ପତ୍ନୀଙ୍କର ସଲାହ ନିଅନ୍ତୁ ବା ପତ୍ନୀଙ୍କ କଥାକୁ ଶୁଣି ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ବହୁତ କିଛି ଲାଭ ପାଇବେ ଏବଂ ଆଜିଠୁ ମଧ୍ୟ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ସୁଖ ସୁବିଧା ମଧ୍ୟ ବଢ଼ିପାରେ, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ସମ୍ପର୍କ ରହିବ ଏବଂ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ଚାକିରିରେ ମଧ୍ୟ ପଦ ପାଇବା ପାଇଁ ଆପଣଙ୍କୁ ଏକ ସୁଯୋଗ ମଧ୍ୟ ମିଳିପାରେ, ଯଦି ଆପଣ ଚାକିରି କରୁଥାନ୍ତି ତାହେଲେ ମଧ୍ୟ ଆପଣଙ୍କର ଉପର ଅଫିସର ବା ଆପଣଙ୍କ ସହିତ ଯେଉଁମାନେ ମଧ୍ୟ କାମ କରୁଛନ୍ତି ତାଙ୍କ ସହିତ ଆପଣ ଭଲ ବ୍ୟବହାର ରଖନ୍ତୁ, ତାଳମେଳ ରଖନ୍ତୁ ଏବଂ ପ୍ରେମ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଚାକିରି ପଦୋନ୍ନତି ହେବାର କୌଣସି ଅସୁବିଧା ଯେମିତି ନ ହୁଏ। ଏବଂ ତିନୋଟି ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ଯେହେତୁ ହେବାର ଯାଉଛି ତେଣୁ ଏବେଠୁ କର୍ମ ଆପଣ ଠିକ୍ ରଖନ୍ତୁ, କେତେଗୁଡ଼ିକ ଉପାୟ କହୁଛି ପ୍ରତ୍ୟେକ ଦିନ ଆପଣ ତିନୋଟି ରାଶିର ବ୍ୟକ୍ତିମାନେ କରନ୍ତୁ, ବହୁତ କିଛି ଲାଭ ମିଳିବ। ପ୍ରଥମତଃ ହେଲା ଆପଣ ସୂର୍ଯ୍ୟଗ୍ରହଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ, ସୂର୍ଯ୍ୟଗ୍ରହ ଦ୍ୱାରା ହିଁ ଆପଣ ମାନ ସମ୍ମାନ ପ୍ରତିଷ୍ଠା ସଫଳତା ଚାକିରିରେ ସବୁ କ୍ଷେତ୍ରରେ ମଧ୍ୟ ସଫଳ ହେବେ, ତେଣୁ ପ୍ରତ୍ୟେକ ଦିନ ସକାଳେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ହଉ, ସିନ୍ଦୁର ହଉ, ଲାଲ ଫୁଲ ହଉ ପକେଇକି ସୂର୍ଯ୍ୟଙ୍କୁ ଓଂ ସୂର୍ଯ୍ୟାୟ ନମଃ ଓଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର କହି ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ,
ଯଦି ମାନସିକ ଦୁଶ୍ଚିନ୍ତା ହେଉଥାଏ ତାହେଲେ ତୁଳସୀ ଗଛ ମୂଳେ ଜଳ ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଦାନ ପୁଣ୍ୟ ମଧ୍ୟ କରିବା ଆରମ୍ଭ କରନ୍ତୁ ଆଜିଠୁ। ଯାହା ପାରିବେ ଆପଣଙ୍କ ସକ୍ଷମ ଅନୁସାରେ ମଧ୍ୟ ଗରିବ ଅସହାୟ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, କାରଣ ଆପଣଙ୍କର ଭାଗ୍ୟ ବର୍ତ୍ତମାନ ସାଥ୍ ଦେବା ପାଇଁ ଯାଉଛି। ତେଣୁ ଯଦି ଏବେଠୁ କର୍ମ ଠିକ୍ କରି ନେଇକି ଚାଲିବେ ତାହେଲେ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ଉଜ୍ଜଳମୟ ହେବ ଏବଂ ସମୟ ମଧ୍ୟ ଆପଣଙ୍କୁ ସାଥ୍ ଦେଉଛି। ତେଣୁ ଶୁଭ ସଙ୍କେତ ଯେହେତୁ ଅଛି, ତେଣୁ ଆପଣ ଆଗକୁ ମାଡ଼ନ୍ତୁ, ପଜିଟିଭ୍ ମାଇଣ୍ଡ ନିଅନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ଦୁଃଖୀ ଗରିବଙ୍କ ସେବା ଶୁଶ୍ରୂଷା କରନ୍ତୁ ଏବଂ ଇନକମ୍ କରୁଥିବା ଟଙ୍କା ଦୁଃଖୀ ଗରିବଙ୍କ କାମରେ ଲଗାଇ ଚାଲନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।